ନମସ୍କାର ଆଜ୍ଞା, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପୁରା ବହୁତ ହି ବଢିଆରେ ଥିବେ। ମୁଁ ଆଜ୍ଞା ଆହୁରି ବଢିଆରେ ଅଛି। ହେଲେ ଗୋଟେ କଥା କହିନା, ଆପଣ ଯେଉଁ ଲୋକ ଆକା ଆସୁଛନ୍ତି ଭୁବନେଶ୍ୱର, ହେଲେ ଟିକେ ଦେଖିକି ଆସୁଥିବେ ହେ। ତାଇଁରେ ଯଦି ଭୁବନେଶ୍ୱରରେ କେଉଁଠି ନାଖି ଗଲେ ଆଉ ଘରକୁ ଯାଇପାରିବେନି। ଆପଣମାନେ ଭାବୁଥିବେ କ'ଣ ଆଜି ଚାନ୍ଦିନୀ କହୁଛି ଭୁବନେଶ୍ୱର ଆସିଲେ ହେଲେ ନାଖିଯିବ, ଏଇ ଯେଉଁ ବଡ଼ ବଡ଼ କୋଠା କି ସେ ବଡ଼ ବଡ଼ ମଲ୍ ଏତା ଦେଖିକି ନାଖିଯିବେ ବୋଲି ଭାବୁଛନ୍ତି। ନାଇଁ, ଆପଣ ନାଖିଯିବେ କେଉଁଠି ଜାଣିଛନ୍ତି? ଟ୍ରାନ୍ସଫର୍ମରେ ଚମକି ପଡ଼ିଲେ କିଏ ହେ ଆପଣଙ୍କର ଚେତା ବୁଡ଼ିଯିବ ହେ। ଏବେ ଯେଉଁ କଥାଟା କହି ହଁ ହେ ଭୁବନେଶ୍ୱରରେ ଏଇ ଯେଉଁ ଟ୍ରାନ୍ସଫର୍ମ ମାନଙ୍କର ଅବସ୍ଥାଟା କ'ଣ ହେଇଛି ଚାଲନ୍ ଦେଖୁଛ। ରାଜଧାନୀରେ ବିଦ୍ୟୁତ ଭିତ୍ତିଭୂମି ବିପର୍ଯ୍ୟସ୍ତ। ଦୁର୍ଘଟଣାକୁ ଆମନ୍ତ୍ରଣ କରୁଛି ରାଜଧାନୀର ମୁକୁଳା ଟ୍ରାନ୍ସଫର୍ମର। ବିଦ୍ୟୁତ ବିଭାଗର ଦାୟିତ୍ୱହୀନତା ଯୋଗୁଁ ବିପଦରେ ରାଜଧାନୀବାସୀ। ରାଜଧାନୀର ପ୍ରମୁଖ ସ୍ଥାନମାନଙ୍କରେ ମୁକୁଳା ପଡ଼ିଛି ଟ୍ରାନ୍ସଫର୍ମର। ଏକଥା ଆମେ କହୁନୁ, ଖାରବେଳନଗର, ପଳାଶୁଣୀ ଏବଂ ଜନପଥ ରାସ୍ତା ପାର୍ଶ୍ୱର ଏ ଦୃଶ୍ୟ ହିଁ ବୟାନ କରୁଛି ରାଜଧାନୀରେ ପାଦେ ପାଦେ କେମିତି ମୃତ୍ୟୁ ନିଜର ଜାଲ ବିଛାଇ ବସିଛି। ଆଲୋ ଆଲୋ, ଏଇଟା କ'ଣ ହେଇଛି? ହେ ଟ୍ରାନ୍ସଫର୍ମ ତ ପୁରା ଆଁ କରିକି ପଡ଼ିଛି, କୋଡ ତାର ଫାର ଛିଣ୍ଡି ଯାଇଛି। ଏଇଟା କ'ଣ ସରକାରଙ୍କୁ ଦିଉନି କିଏ? ହେ ଦୁଥିବ ଆସୁନାହାନ୍ତି କାରଣ ତାଙ୍କ ଦେହରେ ଯଦି ନାଖିଯିବେ ସେଇଠି ତାଇଁରେ ଆସୁନାହାନ୍ତି। ଆପଣ ମୋ ଉପରେ ରାଗୁଛନ୍ତି କିଏ? ମୋ ଉପରେ କାଣ ରାଗୁଛନ୍ତି? ମୁଁ କ'ଣ କହିଲେ ସେମାନେ ଟ୍ରାନ୍ସଫର୍ମ ଲଗେଇଦେବେ? ଆଏ କେତେ ଫାଇପ୍ ଟି ନା କ'ଣ କରିକି ସବୁ କେତେ ଗାଈ ବୁଲୁଛନ୍ତି, ଏତା କରିଦେବୁ ସେତା କରିଦେବୁ, ଏ ସ୍ମାର୍ଟ ସିଟି କରିଛନ୍ତି। ଏ ସ୍ମାର୍ଟ ସିଟିର ଦୃଶ୍ୟ କ'ଣ ଏଇଆ? ମୁଁ କହିଲି ଟ୍ରାନ୍ସଫର୍ମ ଲଗେଇବେନି, ଆପଣ ହେଲେ ଆକା କୁହନ୍ତୁ। ଏତା ଲାଗି ମୁଁ ଆପଣଙ୍କୁ ଚେତଉଛି। ମୁଁ ଆପଣଙ୍କୁ ଚେତେଇବା ପୂର୍ବରୁ ଏ ଆଜ୍ଞା ଜଣଙ୍କ କ'ଣ କହୁଛନ୍ତି ଚାଲନ୍ତୁ ଆକା ଶୁଣିବା। ଏଠି ଯେଉଁ ଇଲେକ୍ଟ୍ରିକ୍ ସବଷ୍ଟେସନଟା ଯେଉଁ ଏଇଠି ଅଛି, ଯାହାଦ୍ୱାରା ଟ୍ରାନ୍ସଫର୍ମଟା କେତେବେଳେ ଫାଟି ଯାଇପାରେ ବା କୌଣସି ଗାଈ ଗୋରୁ ଲାଗିଯାଇପାରନ୍ତି, ଯେମିତିକି ଖୋଲା ହେଇକି ରହିଛି, ତା ପ୍ରତି ସରକାର କୌଣସି ଧ୍ୟାନ ଦେଉନାହାନ୍ତି। ଆଉ ଭୁବନେଶ୍ୱରରେ ଚାରିଆଡ଼େ ଏମିତି ସବୁଆଡ଼େ ବି ଖୋଲା ମେଲା ରହୁଛି, ତା ସହିତ ଲୋକମାନଙ୍କର ବହୁତ ଅସୁବିଧା ବି ହେଉଛି, ଯାତାୟାତ ରହୁଛି, ଏଠି ସପିଂ ମଲ୍ ପାଖରେ ବି ରହିଛି। କେଉଁଠି ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ତାର ଝୁଲି ରହିଛି ତ କେଉଁଠି ବିଦ୍ୟୁତ ଖୁଣ୍ଟ ଗୁଡ଼ିକରେ ଗଛ ଲତା ମାଡ଼ିଗଲାଣି। ସେହିପରି କେତେକ ସ୍ଥାନରେ ଟ୍ରାନ୍ସଫର୍ମର ଚାରିପାଖେ ପାଚେରୀ ଭୁଶୁଡ଼ି ପଡ଼ିଥିବା ବେଳେ ଅନେକ ଜନଗହଳିପୂର୍ଣ୍ଣ ସ୍ଥାନରେ ଟ୍ରାନ୍ସଫର୍ମର ଗୁଡ଼ିକ ମୁକୁଳା ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଆମର ତ ଏବେ ଏଇ ଟେନସନ୍ ନା, ଯେଉଁ ମା ଛେଉଣ୍ଡ ଟ୍ରାନ୍ସଫର୍ମ କଥା, ସେ କିନ୍ତୁ ଆଁ କରିକି ପଡ଼ିଛି, ଝୁଲି ପଡ଼ିଛି, ତାକୁ ନ ଦେଖିଲେ ହେଲେ ପୁରା କେଉଁଦିନ ଝୁଲି ପଡ଼ି ଛିଣ୍ଡି ପଡ଼ିଥିବ, କେଉଁ ନୋକ ଉପରେ ପଡ଼ିବ ହେଲେ ପୁରା ସ୍ମାଶ ହେଇଯିବାର। ତେବେ ଦୀର୍ଘ ବର୍ଷ ଧରି ରାଜଧାନୀର ବିଦ୍ୟୁତ ଭିତ୍ତିଭୂମି ଏମିତି ବିପର୍ଯ୍ୟସ୍ତ ହୋଇ ପଡ଼ି ରହିଥିବା ବେଳେ ବିଦ୍ୟୁତ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ରାଜଧାନୀବାସୀ ଅଭିଯୋଗ କରିଛନ୍ତି। ଆଜ୍ଞା, ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟଟା ଅଛି ମାନେ ପୁରା କିଛି ସୁରକ୍ଷିତ ନାହିଁ, ସୁରକ୍ଷିତ ନାହିଁ ବୋଲି ଏଠି ଚାରି ପାଞ୍ଚଟା ଦୋକାନ ଆମର ଅସୁବିଧା ଭୋଗ କରୁଛନ୍ତି। ତାପରେ ବି ଏଠି ଗୋଟେ ବାଉଣ୍ଡରୀ ବି ନକଲେ ବି ଯେଉଁ ଗାଈ ଗୋରୁ ସେମାନେ ସବୁ ଇଏ ହେବେ, ସେଥିପାଇଁ ମୁଁ ସରକାରଙ୍କୁ ହେଇଗଲାଣି ମିନିମମ୍ 20 ବର୍ଷ ହେଇଗଲାଣି ଖୋଲାକି ପଡ଼ିଛି, ସେଥିପାଇଁ ସରକାର କିଛି ଇଏ କଲେ ଏଇଟା ବାଉଣ୍ଡରୀଟା ଇଏ ହୁଅନ୍ତା ଭଲ ହୁଅନ୍ତା, ଟିକେ ଆମେ ଖୁସି ହୁଅନ୍ତୁ ଆଉ। ଇଲୋ ବୋଉଲ, କେଡ଼େ କଥା ହେ, କୋଡ଼ି 20 ବର୍ଷ ଆଉ କୋଡ଼ି 15 ବର୍ଷ। ହେ ପ୍ରଭୁ, ଏ 20-15 ବର୍ଷରେ ଏମିତି ଖୋଲାମେଲା ହେଇକି ଏ ଟ୍ରାନ୍ସଫର୍ମ ପଡ଼ିଛି, ପୁଣି ଭୁବନେଶ୍ୱର ଭଳିଆ ଜାଗାରେ, ଏଠି କେତେ ଗାଈ ଗୋରୁ କେତେ ମଣିଷ ମରିକି ସୁହା ହେଇଯାଇଥିବେ। ହେ ପ୍ରଭୁ ଜଗନ୍ନାଥ ଭରସାଏ। ଅନ୍ୟପଟେ ଗତ କିଛି ଦିନ ତଳେ ପଳାଶୁଣୀ ନିକଟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଥିଲା। ଖାଲି ଏହି ଘଟଣା ନୁହେଁ, ଅନେକ ସମୟରେ ରାଜଧାନୀର ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମଣିଷଙ୍କଠାରୁ ଆରମ୍ଭ କରି ଗାଈଗୋରୁ ପର୍ଯ୍ୟନ୍ତ ଦୁର୍ଘଟଣାର ଶିକାର ହୋଇଥିବା ଖବର ସାମ୍ନାକୁ ଆସୁଛି। ଏହେ କିସ କହିବି, ଏଇଟା କ'ଣ ଦେଖାଯାଉନି କିଏ? ହେ ତମକୁ ଦେଖାଯାଉନି, ଭୁବନେଶ୍ୱରରେ ନିଜେ ରହୁଛ ପରା, ଦେଖିବା କଥା ନା ଭୁବନେଶ୍ୱରର ହାଲତ କ'ଣ। ମୁଁ କାଣେ କହିବି, ମୁଁ ଏତେ କହିଲେ ଲୋକଙ୍କୁ ଗୁରାଳି ଖେଳିଲା ଭଳିଆ ଲାଗିବ। ଦେଖନ୍ତୁ ଏ ଭାଇନା କ'ଣ କହୁଛନ୍ତି, ଆପଣ ଦେଖିପାରୁଥିବେ ମାନେ ଟ୍ରାନ୍ସଫର୍ମ ଖୋଲା ହେଇକି ପଡ଼ୁଛି ପୁରା, ଲୋକ ଯିବା ଆସିବା ହଜାର ହଜାର ଲୋକ ପଡ଼େ ଯିବା ଆସିବା, ସପିଂ ମଲ୍ ଅଛି, ଇଏ ଅଛି, ଖୋଲା ହେଇକି ପଡ଼ିଛି, ମାନେ କେତେବେଳେ କ'ଣ ସ୍ପାର୍କ ବି ହେଉଛି, ଲୋକଙ୍କୁ ବହୁତ ଅସୁବିଧା ହେଉଛି। ଆଉ ଏଇଟା ହେଲାଣି 15 ବର୍ଷ ହେଲାଣି ଏମିତି ପଡ଼ିକି ରହିଛି, ଲୋକ ମାନେ ଇଲେକ୍ଟ୍ରିସିଆନ୍ ଆସୁଛନ୍ତି ବେଶୀ ଲାଇନ୍ ଏଇଠି ହିଁ କଟୁଛି, ମାନେ ପୋଡ଼ିଗଲାଣି, ସେ ଜଙ୍ଗ ବି ଖାଇକି ବେଣ୍ଡ ହେଇଗଲାଣି, ଗଛ ତା ଉପରେ ବି ପଡ଼ିଯାଇଛି, ଆପଣ ଦେଖିପାରୁଥିବେ ମାନେ କେମିତି ଅସୁବିଧାରେ ଆମେ ଚାଲୁଛୁ। ଏପଟେ ଲୋକ ହଜାର ହଜାର ସଂଖ୍ୟା ଯାଉଛନ୍ତି, କିଛି ସ୍ପାର୍କ ହେଲେ ଲୋକ ଡରି ବି ଯାଉଛନ୍ତି, ମାନେ ଫାଟୁଛି ମଝିରେ ମଝିରେ ଫାଟି ଯାଉଛି ସେ। ବୋଉ,
ଆଉ କିଅଣ ବାକି ରହିଲା ଶୁଣିବାକୁ, ଆଉ କିଅଣ ବାକି ରହିଲା ଦେଖିବାକୁ। ହଁ, କେମିତି ଲୋକମାନଙ୍କୁ କଷ୍ଟ ଦେଉଛନ୍ତି, କେମିତି ସରକାରଙ୍କୁ ଦେଖାଯାଉନି, ତାଙ୍କୁ ସରମ ଲାଗୁନି, ମୋତେ ଜଣାପଡ଼ୁନି। ଆଜ୍ଞା, ଗୋଟେ ରିକ୍ୱେଷ୍ଟ କରି କଥା କହୁଛି, ଦେଖ ଏ ସେ ଟ୍ରାନ୍ସଫର୍ମରେ କେମିତି ପୁରା ଲଟା ମାଡ଼ି ମାଡ଼ି ଚାଲିଛି, ତାର ଗୋଟେ ଆଁ କରିକି ପଡ଼ିଛି। ଆମ ଗାଁରେ ଆମ ବୁଢ଼ୀ ମା ଗୋଟେ ଢଗଡ଼େ ମାରିବାର ହେ, ମୋତେ ଯେତେ ମାଠିବୁ ମାଠେ, ଆକା ମୁଁ ସେଇ ଦର ପୋଡ଼ା କାଠେ। ଆପଣମାନଙ୍କୁ ଯେତେ କହିଲେ କାନ ପାଖରେ ଆସି ଚିଲ୍ଲେଇଲେ ବି ଆପଣଙ୍କ ନିଦ ଭାଙ୍ଗିବନି। ତେବେ 4 ମାସ ତଳୁ ବିଦ୍ୟୁତ ବିତରଣ ଦାୟିତ୍ୱ ସେସୁ ହାତରୁ ଟାଟା ପାୱାରକୁ ଯାଇସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାଜଧାନୀର ବିଦ୍ୟୁତ ଭିତ୍ତିଭୂମିର ଅବସ୍ଥା ସୁଧୁରି ନଥିବା ଦେଖିବାକୁ ମିଳୁଛି। ତେବେ ସ୍ମାର୍ଟ ସିଟିର ବେଶଯୋଡ଼ା ବିଦ୍ୟୁତ ଭିତ୍ତିଭୂମିକୁ ନେଇ ବିଦ୍ୟୁତ ବିଭାଗ ପକ୍ଷରୁ କେବେ ତତ୍ପରତା ପ୍ରକାଶ ପାଇବ ତାହା ଦେଖିବାକୁ ବାକି ରହିଲା। ଏଆଇ ରିକ୍ୱେଷ୍ଟ କରୁଛି ଆଜ୍ଞା, ଆପଣ ଯେଉଁ 5T କରୁନାହାନ୍ତି କିଏ, ସେ ଟିରେ ଆଉ ଗୋଟେ ଟି ଯୋଡ଼ି ଦିଅନ୍ତୁ, ମାନେ ଟ୍ରାନ୍ସଫର୍ମଟା ଯୋଡ଼ି ଦିଅନ୍ତୁ, ସେଟା 6T କରିଦିଅନ୍ତୁ, ହେଲା ନା ଭାଇ? ମଙ୍ଗଳ କରନ୍ତୁ ସେ ଜଗନ୍ନାଥ, ତମକୁ ରକ୍ଷା କରନ୍ତୁ ହେ ଭୁବନେଶ୍ୱରବାସୀମାନେ। ମୁଁ ରହିଲି, ନମସ୍କାର।